କୁହନ୍ତି ମା ବିନା ଜୀବନରେ ସବୁକିଛି ଅଧୁରା ଆଉ ବାପା କେବେ ବି ମାର ଜାଗା ନେଇପାରିବେ ହେଲେ ଏ କଥାକୁ ଭୁଲ ପ୍ରମାଣିତ କରିଛନ୍ତି ଆମ ମିଶ୍ର ବାବୁ ସେ ଏକା ନିଜ ପାଞ୍ଚ ଝିଅଙ୍କର ବାପା ମା ସବୁକିଛି ସାଜିଛନ୍ତି ଏବଂ ହଁ ସେ ଏବେ ନିଜ ଝିଅଙ୍କର କନ୍ୟାଦାନ କରିବାକୁ ମଧ୍ୟ ସ୍ଥିର କରିଛନ୍ତି ଆପଣମାନେ ବି ଦେଖିବାକୁ ଚାହାନ୍ତି ନା ମିଶ୍ର ବାବୁ ଆଉ ତାଙ୍କ ଝିଅଙ୍କର ସ୍ନେହ ଭରା କାହାଣୀ ତାହେଲେ ଦେଖିବାକୁ ଭୁଲିବେନି କନ୍ୟାଦାନ ଆସନ୍ତାକାଲି ସନ୍ଧ୍ୟା 6:30 ରେ କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସ୍ ରେ